ବର୍ତ୍ତମାନ ଯେଉଁଭଳି ଭାବେ ଶିକ୍ଷକ ନିଯୁକ୍ତିକି ନେଇକି ବର୍ତ୍ତମାନ ଗୋଟେ ଘୋଟାଲା ହେଇଛି, ଯାହାର ଆପଣ କଥା ଉଠାଉଥିଲେ, କ'ଣ ରହିଛି ସେ କଥାବସ୍ତୁ? ଧନ୍ୟବାଦ ଦେବି, ଆପଣ ଆସିକି କଭର କରିବାକୁ ଆସିଲେ। ଘୋଟାଲା ହେଇଛି ନୁହଁ, ଘୋଟାଲାଟାକୁ କେହି ବାହାର ଲୋକ କରିନାହାନ୍ତି। ଘୋଟାଲାଟାକୁ ଓସେପା ନିଜେ କରିକି ତାର ଯେଉଁ ଅଫିସର ଅଛନ୍ତି, ସେଇମାନେ କରିଛନ୍ତି। ତ ମୋଟାମୋଟି ଭାବରେ ଅଫିସର ମାନଙ୍କର ହସ୍ତକ୍ଷେପ, ତାଙ୍କ ତତ୍ତ୍ୱାବଧାନରେ ଘୋଟାଲା ହେଇଛି। ଘୋଟାଲା କେହି ବାହାର ଲୋକ କରିନାହାନ୍ତି, କେହି ଦଲାଲ କରିନାହାନ୍ତି। ତ ସେମାନେ ଏଜେନ୍ସି ମାନଙ୍କ ପାଇଁ ଦଲାଲ ହେଇଯାଇଛନ୍ତି ଏବଂ ଏଜେନ୍ସି ମାନେ ବାହାରୁ ଆସିଛନ୍ତି। ସିଏ କେମିତି କ'ଣ ହେବ ଜାଣିନଥିଲେ, ଏମାନେ ତାକୁ ଶିଖେଇ ଦେଲେ ଯେ ଏମିତି ଏମିତି କର, ଏଇ ବାଟରେ ଦୁର୍ନୀତି ହେଇପାରିବ। ତେଣୁ ଏଇଟା ଓସେପାର ସିଧାସଳଖ ହାତ ଅଛି ଏଠି। ଆମେ ବାହାର ଲୋକ କାହାକୁ ଦୋଷ ଦେଇପାରିବାନି। ତେଣୁ ଶିକ୍ଷକ ଭଳିଆ ଏକ ପଦମର୍ଯ୍ୟାଦାପୂର୍ଣ୍ଣ ଆପଣଙ୍କର ବୃତ୍ତି, ଯେଉଁଥିରେ ଶିକ୍ଷକ ନିଯୁକ୍ତି ପାଇଁ କେତେ କ୍ରାଇଟେରିଆ ହେଉଛି, ଓଟିଇଟି ହେଉଛି, ଓଏସଟି ହେଉଛି, ସିବିଟି ହେଉଛି, ବିଇଡ଼ି କରିବାକୁ ପଡ଼ୁଛି। ଯଦିଓ ଧନ୍ଦାମୂଳକ ପ୍ରଶିକ୍ଷକ ଏଜେନ୍ସି ମାଧ୍ୟମରେ ଅଛି, ସିଏ କ'ଣ ରିଟିନ୍ ଆଉ ଭାଇଭା ଭୋସ୍ ଦେଇକି ସିଲେକ୍ସନ୍ ହେବ ନା ରାସ୍ତା କଡ଼େ ଯାଉ ତ ଧରିକି ନେଇକି ତାକୁ ଶିକ୍ଷକ କରିଦେବେ? ସେ ତ ସେଇ 100 ମାର୍କ ପଢ଼ଉଛି। ଯଦି ତାଙ୍କର ମାନସିକତା ନାହିଁ, ଭୋକେସନାଲ୍ ଏଜୁକେସନ୍ ବନ୍ଦ କରିଦିଅନ୍ତୁ। ଆଉ ଯଦି ମାନସିକତା ଅଛି, ସରକାର କହିଲେ ଯେ ଆଉ କୌଣସି ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ତ ଏବେ ଯେଉଁ 1000 ପିଲାଙ୍କର ଚୁକ୍ତିଭିତ୍ତିକ ଯେଉଁ ସିଲେକ୍ସନ୍ ପତ୍ର ଏଜେନ୍ସି ଦ୍ୱାରା କଲେ, ସେମାନେ କ'ଣ ଶିକ୍ଷକ ନା ଶିକ୍ଷକ ନୁହଁ? ସେ କ'ଣ ପାଠ ପଢ଼ଉଛନ୍ତି ନା ନାହିଁ? ତାଙ୍କର 100 ମାର୍କ ପାଠ ପଢ଼ାରେ ପରୀକ୍ଷାରେ ପଡ଼ୁଛି ନା ନାହିଁ? ପଡ଼ୁନି। ସେମାନେ କ'ଣ? ଯେଉଁମାନେ ଭୋକେସନାଲ୍ ଟିଚର୍ସ ମାନେ ପାଠ ପଢ଼ଉଛନ୍ତି, ସେମାନେ ଶିକ୍ଷକରେ ଯାଉଛନ୍ତି ନା ନାହିଁ, ଆଗ ସରକାର ସ୍ପଷ୍ଟ କରନ୍ତୁ। ଆଉ ଯଦି ଯାଉଛନ୍ତି, ଯିଏ ହିନ୍ଦୀ ଏବଂ ସାଂସ୍କ୍ରିଟ ପଢ଼ଉଛି ବା ବିଜ୍ଞାନ ପଢ଼ଉଛି ବା ଗଣିତ ପଢ଼ଉଛି, ତାର 100 ମାର୍କର ଭ୍ୟାଲ୍ୟୁ ଯାହା, ଧନ୍ଦାମୂଳକ ପ୍ରଶିକ୍ଷକର 100 ମାର୍କର ଭ୍ୟାଲ୍ୟୁ ମଧ୍ୟ ଏକ୍ଜାକ୍ଟଲି ସେଇଆ। ଯଦି ତା ମାର୍କକୁ ନେଇକି ପିଲା ତାର କ୍ୟାରିୟର ଗଢ଼ୁଛି, ଗୋଟେ ଗାର୍ଡ଼ିଆନ୍ ତା ପିଲାକୁ ସ୍କୁଲକୁ ପାଠ ପଢ଼ିବାକୁ ଛାଡ଼ୁଛି, ତ ସେଇଠି କେଉଁ ପ୍ରକାର ପାଠ ପ୍ରଶିକ୍ଷକ ପଢ଼ଉଛି, ସେ ବିଷୟରେ ସରକାରଙ୍କ ଜାଣିବାର ନିହାତି ଆବଶ୍ୟକତା ଅଛି। ସିଏ ଏଜେନ୍ସି ହାତକୁ ଟେକି ଦେଇକି କହୁଛନ୍ତି, ଆମେ କିଛି ଜାଣିନାହୁଁ, ଆମ ପାଖରେ କିଛି ଉତ୍ତର ନାହିଁ। ଯଦି ଏଜେନ୍ସି ସବୁ କଥା ବୁଝିବ, ତାହେଲେ ଆଉ ଶିକ୍ଷକ ନିଯୁକ୍ତି କାହିଁ କରିବ? ଏଜେନ୍ସି ଯାଇକି ପାଠ ପଢ଼ଉନି ସ୍କୁଲରେ। ଆଚ୍ଛା, ଯେତେବେଳେ ସରକାର ଏଜେନ୍ସି ମାନଙ୍କୁ ଚିହ୍ନଟ କରୁଛନ୍ତି ବା ଯେଉଁ ଏଜେନ୍ସି ମାନେ ଆଗରୁ କଳଙ୍କଗ୍ରସ୍ତ, ସେ ଓସ୍ଫା ଭଳି, ସେମାନଙ୍କୁ କାହିଁକି ସରକାର ଦେଉଛନ୍ତି ପୁଣି ନିଯୁକ୍ତି ପାଇଁ? ଦେଖନ୍ତୁ, ଇଏ ଗୋଟେ ବିରାଟ କେଳେଙ୍କାରୀ। ବର୍ତ୍ତମାନ ଯେଉଁ 23ଟା ଏକ ଏଜେନ୍ସି କାମ କରୁଥିଲେ, ତାଙ୍କ ସମସ୍ତଙ୍କର ପରଫର୍ମାନ୍ସ ଖରାପ ଥିଲା। 8 ବର୍ଷ ଭିତରେ ପୂର୍ବ ଗଭର୍ଣ୍ଣମେଣ୍ଟରେ କିଛି ତାଙ୍କର ରିଭ୍ୟୁ ହେଲା ନାହିଁ କି 17 ମାସ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାଙ୍କର ମଧ୍ୟ କିଛି ରିଭ୍ୟୁ ହେଲାନି। ଆମେ ବାରମ୍ବାର ଲେଖି ଦେଇଛୁ। ତ ସେମାନେ ଯେହେତୁ ଗଳା ବାଟ ଦେଇକି ପଶି ଯାଉଛନ୍ତି ଏବଂ ଶିକ୍ଷା ବିଭାଗରେ ଓସେପାରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟଟା। ଏଇ ପ୍ରୋଜେକ୍ଟରେ ଏଜେନ୍ସି ମାନେ ପଇସା ଦିଅନ୍ତି ଆଉ ନିଯୁକ୍ତିରେ ମଧ୍ୟ ପଇସା ନିଅନ୍ତି, ସ୍କୁଲ ପାଇବା ପାଇଁ ମଧ୍ୟ ପଇସା ଦିଅନ୍ତି। ତେଣୁ ଯେହେତୁ ଗୋଟେ ଟୋଟାଲ ଗୋଟେ ସ୍କାମ୍ଟା, ତେଣୁକରି ସିଏ କୌଣସି ହାଲତରେ ଚାହୁଁନାହାନ୍ତି, ସଂଘ ସହିତ ହଉ ବା ମନ୍ତ୍ରୀଙ୍କ ଅଫିସ ସହିତ ହଉ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ହଉ, କେଉଁଠି ଆଲୋଚନା କରିଦେଉନାହାନ୍ତି। ସିଏ ଭାବୁଛନ୍ତି ଏଜେନ୍ସି ହେଉଛନ୍ତି ଆମ ପ୍ରପର୍ଟି, ସେ କେମିତି ଲୁଚିକି ତାଙ୍କଠୁ ପଇସା ନେଇକି ତାକୁ ଥଇଥାନ କରିବା ବ୍ୟବସ୍ଥା କରୁଛନ୍ତି। ତାଙ୍କର ଯେତେ ଭୁଲ ହେଲେ ବି କୌଣସି ଭୁଲ ତାଙ୍କ ଧରା ହେଉନି। ଆପଣ କହୁଥିଲେ